ମାନେ କାଳିମଲି ହାଟ ହାଟରେ କେମିତି ପରିବା ଦେଖ ଟିକେ କାଳିମଲି ପରିବା ହାଟରେ ଦେଖ ଆଉ ଏଇ ଭାଇ ପାଖରେ ଯିବା ଏଇ ଭାଇ ପାଖରେ ପରିବା ରେଟ୍ କି ବୁଝବା ଓ ଭାଇ ବାଇଗଣ କି ରେଟ୍ ଅଛି ଏ ବାଇଗଣ ଚିନି ନା ଗୁଡ଼ ନା ମହୁ ଦିଆଯାଇଛି କି ହାଟ ସାରା ମିଳିବନି ଆଉ ବିଲାତି ଆସ କାଳିମଲି ହାଟର ଯେ ଭାଇ ମାନେ ଆସିଛି ଆସ ଏଇ ଭାଇ ପାଖରୁ ବିଲାତି ଆଉ ପରିବା ନେବ ଯେତେ ପୁରା ଶସ୍ତା ହେଲା କି ଆଉ ଆସ ଆଉ ଅଲଗା ଜଣ ଭାଇ ପାଖକୁ ଯିବା ଏ ଆଳୁ ଧଣିଆ ପତ୍ର କେତେ ନେଖା ଆଳୁ 40 ଟଙ୍କା ଏଇ କି ଆଳୁ କହନ ଖମ ଆଳୁ ହଉ 40 ଟଙ୍କା କିଲୋ ତାପରେ ଆମେ ପହଞ୍ଚି ଗଲେ ଗୋଟେ ବୁରା ବାଲା ପାଖ ଦିलीप ଭାଇ ହାଟରେ ବହୁତ ଦିନ ପରେ ସବୁ ପରିବା ତ ସବୁ କିଣି ସାରିଲେ ଇନା ଗୋଟେ ବୁରା ବାଲା ପାଖ ଆସିଛୁ ଓ ଭାଇ ବୁରା କି ରେଟ୍ बुरा अच्छी 20 टंका 25 टंका 30 टंका अच्छा ये बुरा सब सीजन अनुसार चले ना एमती रेगुलर हाट सीजन अनुसार चले ओहो और ये बेग गुड़ा बेस 20 टंका आसीबो ओहो जो भाई माने बेग बुरा दरकार धंधे किनबा पाई चले सो काणमली हाट ए भाई पाक आसो पूरा सस्ता सुंदर मजबूत आसी के तोरे नहीं के जाओ हला कि प्लेयर सब आसो हला जय जगन्नाथ।